ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ। ମଧୁପାଟଣାସ୍ଥିତ କାଜିଡିହ ଅଞ୍ଚଳରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ସୌମ୍ୟ ସାଗର ମହାନ୍ତି, ତାପସ ରଞ୍ଜନ ମହାନ୍ତି, ଶିବସୁନ୍ଦର ପ୍ରାଇଭେଟ୍ ଲିମିଟେଡ୍ ଜିଲ୍ଲା କୋଡ଼ିନେଟର ରତିରଞ୍ଜନ ଦାସ, ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀ ଅବକାଶ ନାୟକ, ଚିତ୍ରାଙ୍ଗଦା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହା ପ୍ରଥମ ବିସି ପଏଣ୍ଟ। ଏଠାରେ ସାଧାରଣ ଗ୍ରାହକ ବ୍ୟାଙ୍କିଂ ସେବା ପାଇପାରିବେ। ଆକାଉଣ୍ଟ ଓପନିଂ, ଡିପୋଜିଟ୍, ଟଙ୍କା ଉଠାଣ ସେବା ମଧ୍ୟ ରହିବ। ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ମଧ୍ୟ ହୋଇପାରିବେ। ଜନସେବାରେ ବ୍ୟାଙ୍କ ଭିଡ଼ ନିୟନ୍ତ୍ରଣ ପାଇବାରେ ଏହା ଅନେକ ସହାୟକ ହେବ। ଜନସେବା ଓ ଗ୍ରାହକଙ୍କ ସେବା ଦ୍ୱାରା ଲୋକଙ୍କର ସେବା କରିବାର ସୁଯୋଗ ମିଳିଛି ବୋଲି ବ୍ୟାଙ୍କର କର୍ମଚାରୀ ପ୍ରକାଶ କରିଛନ୍ତି। ଏଠାରେ CSE ଓ CSP କେନ୍ଦ୍ର ରହିଛି। ଆଶା କରୁଛୁ ଜନସାଧାରଣଙ୍କୁ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ସୁବିଧା ଏହା ପ୍ରଦାନ କରିପାରିବ। ସରକାରୀ ଯୋଜନାକୁ ଲୋକାଦୃତ କରିବା ସହିତ ଲୋକଙ୍କର ନିକଟତର ହେବା ଲାଗି ଏହି କେନ୍ଦ୍ରର ପ୍ରୟାସ ଜାରି ରହିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ମୁଁ ଅବକାଶ ନାୟକ, ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏମ୍ପ୍ଲୋଇ। ମୁଁ ପ୍ରଥମେ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଚିତ୍ରାଙ୍ଗଦା ମ୍ୟାଡ଼ାମ୍ଙ୍କୁ। ଆଜି ତାଙ୍କ ନାଁରେ ବିସି ପଏଣ୍ଟ ଖୋଲା ହୋଇଛି। ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଇ ଏରିଆରେ ପ୍ରଥମ ବିସି ପଏଣ୍ଟ। ବିସି ପଏଣ୍ଟ ଯେଉଁଟା ହେଉଛି ସେଇଟା ବ୍ୟାଙ୍କର ଗୋଟେ ଏକ୍ସଟେଣ୍ଡେଡ଼୍ ଆର୍ମ, ଯେଉଁଠିକି ମାନେ କଷ୍ଟମର୍ମାନେ ବେସିକ୍ ବ୍ୟାଙ୍କିଂ ସର୍ଭିସ୍ ପାଇପାରିବେ। ଯେମିତିକି ଆକାଉଣ୍ଟ ଓପନିଂ, ଡିପୋଜିଟ୍, ୱିଡ୍ରାଏଲ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଏଇଠି ଏନ୍ରୋଲ୍ ହୋଇପାରିବେ, ସୋସିଆଲ୍ ସିକ୍ୟୁରିଟି ସ୍କିମ୍ରେ ଏଇଠି ଏନ୍ରୋଲ୍ମେଣ୍ଟ ହୋଇପାରିବ। ବିସି ପଏଣ୍ଟ ସହିତ ଏଠି ଜନସେବା କେନ୍ଦ୍ରର ବି ସୁବିଧା ଅଛି, ଯେଉଁଠି କଷ୍ଟମର୍ମାନେ ବିଭିନ୍ନ ପ୍ରକାରର ଗଭର୍ଣ୍ଣମେଣ୍ଟ ଯୋଜନାର ଲାଭ ଉଠାଇ ପାରିବେ। ବ୍ୟାଙ୍କରେ ଯେହେତୁ ଭିଡ଼ ଅଧିକ ରହୁଛି, ବହୁତ ଲୋକ ମାନେ ବହୁତ ସମୟ ୱେଟ୍ କରିବାକୁ ଚାହିଁ ପଡ଼ୁଛି, ଏଇ ଇଏଟା ଏଠି ଖୋଲା ହେବାରୁ ଲୋକମାନେ ଏଇଠି ହିଁ ତାଙ୍କର ପ୍ରୋବ୍ଲେମଟା ଏଇଠି ହିଁ ସଲ୍ଭ ହୋଇଯିବ, ତାଙ୍କୁ ଆଉ ବ୍ୟାଙ୍କରେ ଯାଇକି ଅଧିକ ଭିଡ଼ରେ ଠିଆ ହେବାକୁ ପଡ଼ିବନି। ସାର୍ ରତିରଞ୍ଜନ ଦାସ, ଡିଷ୍ଟ୍ରିକ୍ଟ କୋଣ୍ଡର ସେଫ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍, ବିସି ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଟା ବହୁତ ଉପାୟ ହେବ, କାରଣ ଏଇଟା ବ୍ୟାଙ୍କର ଭିଡ଼ କମେଇବା ପାଇଁକି ଗୋଟେ ବ୍ୟାଙ୍କର ଗୋଟେ ଇଏ ୟୁଜ୍, ଯେଉଁଟାକି ବ୍ୟାଙ୍କରେ ଭିଡ଼ କମିବା, ଯେଉଁଠି ଅନବ୍ୟାଙ୍କ ଏରିଆ, ଅନବ୍ୟାଙ୍କ ଏରିଆରେ ସେ ଏରିଆରେ ଲୋକ ବ୍ୟାଙ୍କ ସୁବିଧା ପାଇବେ। ଗୋଟେ ବ୍ୟାଙ୍କରୁ ଗୋଟେ ଲୋକେସନ୍ 15-20 କିଲୋମିଟର ହେଉଛି, ତା ଭିତରେ ଗୋଟେ ବିସି ପଏଣ୍ଟ ହେଲେ ଲୋକଙ୍କୁ ଅସୁବିଧା ବହୁତ ଦୂର ହୋଇପାରିବ। ମୋ ନାଁ ତାପସ ରଞ୍ଜନ ମହାନ୍ତି, ଆମ ଘର ନାଁ ହେଉଛି ଧର୍ମଂଶଣ ଗଛାମି। ଆଉ ଏଇ ଯେଉଁଟା ଧର୍ମ କାମଟା ଆମକୁ ସୁଯୋଗ ଦିଆଯାଇଛନ୍ତି, ଗଭର୍ଣ୍ଣମେଣ୍ଟସ୍ ବାପାମାନେ ଦେଇଛନ୍ତି, ସେଇଟା କିପରି ଆମ ପିଲାମାନେ ସେ ଠିକ୍ ଭାବେ ଚଳେଇବେ ଆଉ ସମସ୍ତଙ୍କୁ ସୁନ୍ଦର ବ୍ୟବହାର କରିକି ତାଙ୍କ କାମ କରିବେ, ପଇସା ପ୍ରତି କିଛି ଆମ ଆବିଳତା ନାହିଁ ହେଲା। ଏ କେନ୍ଦ୍ର ଖୋଲା ହେବାର କାରଣ ହେଉଛି ଇଏ ଲୋକାଲ ଲୋକମାନେ କିପରି ସୁନ୍ଦର ଉପକୃତ ହେବେ, ଆମମାନେ ବହୁତ ଖୁସି ଲାଭ କରିବୁ। ଏ ଯେଉଁ ଆପଣ ଯେଉଁ ବର୍ତ୍ତମାନ ସୁଭଦ୍ରା ଯୋଜନା ହେଉଛି, ଏକାଥରେ 100 ଲୋକ ଆସୁଛନ୍ତି, 50 ଲୋକ ଆସୁଛନ୍ତି, ଏମାନେ ଟୋକନ୍ ଦେଇ ଦେଉଛନ୍ତି ଆଉ ତାଙ୍କର ଫୋନ୍ ନମ୍ବର ଲେଖା ହେଉଛି, ଏମାନେ ତାଙ୍କୁ କଲ୍ ଅଫ୍ କରୁଛନ୍ତି ଏ କମର୍ଜିକାଲରେ, ଆଉ ତାପରେ ଲୋକାଲ ଲୋକ ସବୁ ତ ଆସୁଛନ୍ତି। ଆଉ ତାପରେ ଏଠି ଯେଉଁ ଆପଣ ଭାବୁଛନ୍ତି ଯେ ଲୋକମାନେ ହଇରାଣ ହେବେ, ଆମ ତରଫରୁ କିଛି ହଇରାଣ ହେବେ ନାହିଁ, କାହିଁକି ଆମେ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ଗୁଡ଼ିଏ ରୋଜଗାର କରିବା ପାଇଁ କରିନୁ, ଏକ କଥା। ଦ୍ୱିତୀୟ କଥା ହେଉଛି ଏଠିକାର ଯଦି ନେଟ୍ ପ୍ରୋବ୍ଲେମ୍ ହେବ ସେଇଥିପାଇଁ ଯାହା ହଇରାଣ ଅଛି, ନହେଲେ ତଥାପି ଦୁଇଟା ନେଟ୍ ଆମେ ଏତେ ଇନଷ୍ଟଲ୍ କରୁଛୁ ଓନ୍ଲି ଫର୍ ବେନିଫିଟ୍ ଅଫ୍ ଦ ପବ୍ଲିକ୍ସ। କଟକରୁ ମାନସ କୁମାର ନାୟକ, ଓଡ଼ିଶା ନ୍ୟୁଜ୍ ନେଟୱାର୍କ।